ଆମେରିକାରେ ଚାଲିଛି ଟି20 ବିଶ୍ୱକପ୍ ପ୍ରତିଯୋଗିତା। ସୁପର 8 କୁ ଯିବା ପାଇଁ ସବୁ ଦଳ ଚେଷ୍ଟା ଜାରି ରଖିଛନ୍ତି। ଗତକାଲି ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ମହା ମୁକାବିଲା। ଏଥିରେ ଭାରତ ପାକିସ୍ତାନକୁ 6 ରନ୍ରେ ପରାସ୍ତ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 119 ରନ୍ କରିବାକୁ ସମର୍ଥ ହୋଇଥିଲା। ଜବାବରେ ପାକିସ୍ତାନ 20 ଓଭର ଖୋଳି 113 ରନ୍ କରିପାରିଥିଲା। ଭାରତ ପକ୍ଷରୁ ଋଷଭ ପନ୍ଥ ସର୍ବାଧିକ 42 ରନ୍ କରିଥିବା ବେଳେ ପାକିସ୍ତାନ ପକ୍ଷରୁ ନିଶମ ଶାହା ଓ ହରିଶ ରୋଫ 3 ଲେଖାଏଁ ୱିକେଟ୍ ନେଇଥିଲେ। ସେପରି ପାକିସ୍ତାନକୁ ଭାରତର ଷ୍ଟାର ବୋଲର ବୁମ୍ରା ଧୂଳି ଚଟାଇ ଦେଇଥିଲେ। ସେ 4 ଓଭର ବୋଲିଂ କରି ମାତ୍ର 14 ରନ୍ ଦେଇ 3 ଜଣଙ୍କୁ ଆଉଟ୍ କରିଥିଲେ। ଏହି ମ୍ୟାଚ୍ର ଫଳାଫଳ ଆସିବା ପରେ ପାକିସ୍ତାନ କ୍ରିକେଟରଙ୍କୁ ବହୁତ ଗାଳି କରିଛନ୍ତି ସୋଏବ ଅଖତାର। ସେ ଅତି ଖରାପ ଶବ୍ଦ ପ୍ରୟୋଗ କରିବା ସହିତ କାନ୍ଦି ପକାଇଥିଲେ। ପାକିସ୍ତାନର ଏଭଳି ଦୟନୀୟ ପରାଜୟ ପାଇଁ ଟିମ୍ର ସମସ୍ତ ଖେଳାଳିଙ୍କୁ ଦାୟୀ କରିଛନ୍ତି। ଯଦି 120 ରନ୍ ପାକିସ୍ତାନ କରିବାକୁ ଅସମର୍ଥ ହେଉଛି, ତେବେ କେତେ ରନ୍ ହେଲେ ପାକିସ୍ତାନ ଜିତିପାରିବ ବୋଲି ପ୍ରଶ୍ନ କରିଛନ୍ତି। ସେପରି ନ୍ୟୁୟର୍କରେ ଅଧିକ ଅର୍ଥ ଦେଇ ଟିକେଟ୍ କିଣିଥିବା ପାକିସ୍ତାନ ଫ୍ୟାନ୍ ମଧ୍ୟ କାନ୍ଦି ପକାଇଛନ୍ତି। ଦଳର ଏଭଳି ପରାଜୟ ପାଇଁ ସେ ସମସ୍ତଙ୍କୁ ଦାୟୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।